ଶିବରାତ୍ର ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ବିଷମକଟକ ପଣସ୍ପଦଠାରେ ରହିଥିବା ପ୍ରଭୁ ଅମରନାଥଙ୍କର ସ୍ୱର୍ଣ୍ଣଗିରି ଶୈବପଠାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କର ସମାଗମକୁ ଆଖିଆଗରେ ରଖି ପ୍ରାତଃ ସମୟରୁ ସେବାରେ ନିୟୋଜିତ ଥିଲେ ବିଷମକଟକ ୟୁଥ୍ ଫର୍ ଆକ୍ସନ୍ ସଂଘର ସଦସ୍ୟମାନେ। ଏହି ୟୁଥ୍ ଫର୍ ଆକ୍ସନ୍ ସଂଘର କାର୍ଯ୍ୟକର୍ତ୍ତାମାନେ ଭକ୍ତମାନଙ୍କୁ ଅନେକ ସମୟରେ ସାହାଯ୍ୟ ସୁବିଧା ଯୋଗାଇଦେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେପରିକି ବୟୋଜ୍ୟେଷ୍ଠ ଭକ୍ତମାନେ ପାହାଚ ଚଢ଼ି ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ପରିବାର ସହ ଦର୍ଶନକୁ ଯାଇଥିବା ଭକ୍ତମାନଙ୍କୁ ଏବଂ ସେମାନଙ୍କର ସନ୍ତାନମାନଙ୍କୁ ପାହାଚରୁ ଓହ୍ଲାଇବାରେ ସାହାଯ୍ୟ ସହଯୋଗ କରିଥିଲେ। ପ୍ରବଳ ଖରାରେ 350 ପାହାଚ ଉପରକୁ ନେଇ ପ୍ରଭୁଙ୍କର ଦର୍ଶନ କରାଇ ଆଉ ତଳକୁ ନେବା ଆଣିବାରେ ସାହାଯ୍ୟ କରିବା ସହ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଥିଲେ। ମନ୍ଦିର ପାରିପାର୍ଶ୍ୱରେ ଯେତେ ଭକ୍ତମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ସମ୍ମାନ ସହ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ସହ ସଂଯୋଜକ ଗୌତମ ଉଲାକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।